కాదు కాదు ए सुबुने ना କଥା କହୁଛୁ ନାଇଁ ନାଇଁ ବାବୁ ବସ୍ ଲାଗିବା ଆଗରୁ ମୁଁ ସବୁ କାମ ବାବୁ କୁଆଡ଼େ ଡାକ୍ତର ଦେଖିବାକୁ ଯିବୁ କି ମୋ ବାପା ଜଲ୍ଦି ତାକୁ ଦେବି ଡାକ୍ତରଖାନାରୁ ଔଷଧ ଆଣିଥିଲି ଔଷଧ चलो साढ़े कांदल देला भितर सी रतन किए कांदिले पचारे तापर देख पिलाटी पाखरे पहुँची ता मुह हाथ दुईटू काढ़ी देछि चिन्हि पारिछि रचना को एपरी अवस्था सार हठात देखियो बोली रचना भावी नथिला कौन से मत निजर अवस्था को स्वाभाविक करने को चेष्टा करिछि से लुह को दी हाथ में पोछि सार पाद छुई प्रणाम करिछि किछि कहि न पारि तलक मुह पोति ठिया तार हाथ दिरा तू काढ़ बोले सी ते सार बोले कौन कर पाद छुईब कर ना बड़ सान कि करे आखिटा आगे खुले सारे गेले जरे करे तू एमती कांदुच कहीं बापा तू एमती कहीं कांदु पचार रख तू डागे तू ना ताक दे देला तू रतन तू पड़े पड़ा मुल पानी की जाली गले रचना को मु कही देउछि छुट्टी दिन मानकरे से हॉस्टेल जाई घर काम रे तुमको साहाय्य करिबो पेट कष्ट को सही न पारी सिना तुमको किछि परिमाण रे दुख आपस करि बाधा दियो ना दाब करिबा गीत ସେହି ଆଲୋକରେ ଖାଲି ଆମ ଅଞ୍ଚଳ
ପ୍ରତି ନୁହେଁ ସାରା ଦେଶର ଆଲୋକିତ ହେବ। ଦାମ ହଉ ଆପଣଙ୍କ ଇଚ୍ଛା କରୁ ପଛେ କି ଆପଣଙ୍କ କଥା ମୁଁ ମନି ବସନ୍ତ ଲିଖ ଇଳିବ ସେକିରି ସାର୍ ବସନ୍ତୁ। ତୁ ଏଇଠି ଅଛୁ ବୋଲି କେମିତି ଜାଣିବି? ତ ଠିଆ ହେଲେ ସେ ହେଲା ସାର୍ ବସନ୍ତୁ। ମୁଁ ରତନାର ବାପାକୁ ଡକାଇଥିଲି। ସେ ଆଗକୁ ବଢ଼ିବ କି ଦିନ ପଢ଼ିବେ ସେ ବିଷୟରେ ସିଦ୍ଧାନ୍ତ ନିଆଯିବାର ଥିଲା। ସେଇଥିପାଇଁ ରତନାକୁ ଧନ୍ୟ ମୁଁ ଏଠାକୁ ଡକାଇଥିଲି। ବିସ୍ମିତ ହୋଇ ସଦାନନ୍ଦ କହ ବୋଲି କ'ଣ ତା ବାପା ଚାହୁଁଛନ୍ତି? ପୁଅକୁ ପାଠ ପଢ଼ାଇବା ପାଇଁ ତା ବାପା ପାଖରେ ସମ୍ବଳ ହଁ ଖବରଦାର ରଘୁ ଦାମ ଗଛକୁ ଚାହିଁ ଖବରଟା ପଡ଼େ ସେଟା ରାଜ୍ୟପାଳ ଠାରୁ ପୁରସ୍କାର ଆଣିବ। ସାର୍ ନୀଳରତ୍ନ ଆମ ଅଞ୍ଚଳର ନାଁ ରଖିଲା। ଅତ୍ୟନ୍ତ ଏ ଖବର ଶୁଣି ତୁମେ କ'ଣ ଖୁସି ହେଉନ? ଦାମ ମୁଁ ଖୁସି ହେଉଛି ଆଜ୍ଞା। ଏ ତ ସବୁ ଆପଣଙ୍କ ସାହାଯ୍ୟ ଓ କଲ୍ୟାଣ ଫଳ। ଆପଣ ନାଁକୁ ପଢ଼ିବ ନିଜ ରଘୁନାଥ ଚପଲ ସରିଲା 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 ଦାମ ଚାହା ଦୋକାନରେ ମାରିଗଲେ। ନୀଳରତ୍ନ ସେଇ ଦିନେ ବଢ଼ିଆ ଧରି ଆଉନୁ କରେ ପଡ଼ିଆ ନାହିଁ କହ ତାପରେ ରଘୁଆ ପଡ଼ିବ। ଦେଖିଲ ଜଗୁ ତୁମେ ସେ ଦିନ ଯାହାକୁ ମାଡ଼ ମାରୁଥିଲ ସେ ଆଜି ଆମ ଅଞ୍ଚଳର ଗର୍ବ। ଦୀପଶିଖାଟିଏ କରି ତା ଆଲୋକରେ ଆମେ ସମସ୍ତେ ଆଲୋକିତ। ଶେଷ ଡାଇଲଗ ଜଗର ଆଜ୍ଞା କଥାରେ ଅଛି ଗୁଣ ଚିହ୍ନ ଗୁଣିଆ ଆପଣ ସିନା ଗୁଣ ଚିହ୍ନରେ ଆମ ମୁଖ୍ୟମାନେ ଯଦି କୁହନ୍ତି ତେବେ ସତରେ ଦେଶ ବଦଳି ଯାଆନ୍ତି। ଆଜ୍ଞା ଏ ଦୀପଶିଖାର ଅଭିନେତା ମାନେ ଆମର ପରେ କ'ଣ ଅଭିନୟ କରୁଥିଲ କ୍ଲାସ୍ କହିଲୁ ମୁଁ ପଞ୍ଚମ ଶ୍ରେଣୀ। ମୋ ନାମ ହିମାଂଶୁ ପ୍ରଧାନ। ମୁଁ ଚା ପିଇବାର ଅଭିନୟ ଆକ୍ଟିଂ କରିଥିଲି। ମୋ ପଞ୍ଚମ ଶ୍ରେଣୀ ମୋ ନାଁ ସ୍ନେହା ମାଝୀ। ମୁଁ ଜଗୁ ବାବାର ଅଭିନୟ କରିଥିଲି। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୋ ନାଁ ଅଛି ସ୍ନେହା ପ୍ରଧାନ। ମୁଁ ରଘୁନାଥର ଅଭିନୟ କରିଥିଲି। ମୁଁ ପଞ୍ଚମ ଶ୍ରେଣୀ ପଢ଼େ। ମୋ ନାଁ ସିନ୍ଦୁଲ ପ୍ରଧାନ। ମୁଁ ରତନା ବାଗର ମୁଁ ପଞ୍ଚମ ଶ୍ରେଣୀରେ ପଢ଼ିଛି। ମୋ ନାଁ କାଜଲ ଜେନା। ମୁଁ ଦାମ ହବାର ନାଟକ ଆଉ ଆଗରୁ ଆଉ କିଏ ରହିଲା ରେ ହେଁ ମୋ ନାଁ ପ୍ରଧାନ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ ଚା ପିଇବାର ଅଭିନୟ କରିଥାଏ। ମୋ ନାଁ ସୁରଜ ରାୟ। ମୁଁ ଦଣ୍ଡ ଦଣ୍ଡ ଅଭିନୟ ଭଲ କରୁନି ସଦାନନ୍ଦ ସାରରେ ଅଭିନୟ କରିଥିଲି।